ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 16 ମଇ 2025 ଶୁକ୍ରବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 16 ମଇ 2025 ଶୁକ୍ରବାର, ଜ୍ୟେଷ୍ଠ କୃଷ୍ଣପକ୍ଷ ଚତୁର୍ଥୀ, ନିଶି 5 ଘଣ୍ଟା 14 ମିନିଟ୍ ଗତେ ପଞ୍ଚମୀ। ଆଜି ମୂଳା ନକ୍ଷତ୍ର, ଦିବା 4 ଘଣ୍ଟା 8 ମିନିଟ୍ ଗତେ ପୂର୍ବାଷାଢ଼ ନକ୍ଷତ୍ର। ଆଜି ଧନୁଚନ୍ଦ୍ର ଅହୋରାତ୍ର। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ଚତୁର୍ଥୀର ଏକାଦିଷ୍ଟ ଓ ପାର୍ବଣ। ଆଜିର ଶୁଭ ବେଳା ଦିବା 12 ଘଣ୍ଟା 17 ମିନିଟ୍ରୁ ଦିବା 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 15 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍। ଆଜି ତୁଳା, କୁମ୍ଭ, ପୁରୁଷ ଏବଂ ବୃଷ, ମିଥୁନ ଓ ବିଛା ରାଶି ମହିଳାମାନଙ୍କ ଘାତ ଚନ୍ଦ୍ର ଏବଂ ବିଛା, ଧନୁ ଓ ମୀନ ରାଶିର ଘାତବାର। ଆଜି ମୂଳା ଖାଇବା ନିଷିଦ୍ଧ। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ତ ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ବାଣିଜ୍ୟ ବ୍ୟବସାୟରେ ଆକସ୍ମିକ ଲାଭ ହେବ। ପୂର୍ବରୁ କରାଯାଇଥିବା ସେୟାର ମାର୍କେଟ ଆଦି ନିବେଶ ଲାଭପ୍ରଦ ସିଦ୍ଧ ହେବ। ମେଡିକାଲ ଷ୍ଟୋର, କୋଇଲା ଏବଂ ଖଣିଜ ତେଲର ବ୍ୟବସାୟରେ ଜଡ଼ିତ ବ୍ୟକ୍ତିମାନେ ବିଶେଷ ଉପକୃତ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗୀ ପରୀକ୍ଷାର ପ୍ରସ୍ତୁତିରେ ସଫଳତା ପାଇବେ। ପାରିବାରିକ ଜୀବନରେ ପୈତୃକ ସମ୍ପତ୍ତି ପାଇବାର ସମ୍ଭାବନା ରହିଛି। ପିତାଙ୍କ ଆଶୀର୍ବାଦ ଏବଂ ମାର୍ଗଦର୍ଶନ ଆପଣଙ୍କ ଭାଗ୍ୟରେ ବୃଦ୍ଧି କରିବ ଏବଂ ଭବିଷ୍ୟତ ଯୋଜନା ବିଷୟରେ ପିତାଙ୍କ ସହିତ ଆଲୋଚନା କରିବେ। ଖର୍ଚ୍ଚରେ ନିୟନ୍ତ୍ରଣ କରିବାର ପ୍ରୟାସ ସଫଳ ହେବ। ପ୍ରେମ ଜୀବନରେ ବିବାହ ପ୍ରସ୍ତାବ ପାଇଁ ସମୟ ଶୁଭ ରହିଛି ତଥା ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ରହିଛି ଏବଂ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମିଳିବ। ଆଜି ଆପଣ ଓଁ ଗଂ ଗଣପତୟେ ନମଃ ମନ୍ତ୍ରର ଜପ କରନ୍ତୁ, ଶୁଭ ଫଳ ପାଇବେ। ବୃଷ ରାଶି। ଆଜି ମାନସିକ ଚାପର ସ୍ଥିତି ଆପଣଙ୍କୁ ଭ୍ରମିତ କରିପାରେ। କିଛି ସମୟ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସ୍ଥଗିତ ରଖିବା ଲାଭଦାୟକ ହେବ ଏବଂ ବୟସ୍କ ବ୍ୟକ୍ତିମାନଙ୍କ ପରାମର୍ଶ ସହାୟକ ସିଦ୍ଧ ହେବ। କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ବାଦ ବିବାଦରୁ ଆପଣ ଦୂରେଇ ରୁହନ୍ତୁ। ରାଜନୈତିକ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ନିଜ ଭାଷାରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ଛାତ୍ରଛାତ୍ରୀମାନେ ଅତ୍ୟଧିକ ଆତ୍ମବିଶ୍ୱାସ କାରଣରୁ କ୍ଷତିରେ ପଡ଼ିବେ। ସେଥିପାଇଁ ଶିକ୍ଷକଙ୍କ ମାର୍ଗଦର୍ଶନର ପାଳନ କରନ୍ତୁ। ପାରିବାରିକ ଜୀବନରେ ଶ୍ୱଶୁର ଘର ପକ୍ଷରୁ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ ବିଶେଷ ସାବଧାନ ରୁହନ୍ତୁ ଏବଂ ନିଜ ବାଣୀରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ପରିବାରର କାହା ସହିତ ଯୁକ୍ତିତର୍କର ସମ୍ଭାବନା ରହିଛି। ଜୀବନ ସାଥୀଙ୍କ ସହିତ ସମ୍ପର୍କ ଅଧିକ ମଜବୁତ ହେବ। ପ୍ରେମ ସମ୍ପର୍କ ମାନସିକ ଶାନ୍ତି ଏବଂ ସୁଖ ପ୍ରଦାନ କରିବ। ଆର୍ଥିକ ସ୍ଥିତି ସାମାନ୍ୟ ରହିବ। ଯେକୌଣସି ପ୍ରକାର ବ୍ୟବସାୟିକ ନିବେଶର ନିଷ୍ପତ୍ତି କ୍ଷତିକାରକ ପ୍ରମାଣିତ ହେବ। ଅନିୟମିତ ରକ୍ତଚାପ ଥିବା ରୋଗୀମାନେ ସ୍ୱାସ୍ଥ୍ୟାବସ୍ଥାର ବିଷୟ ଧ୍ୟାନ ରଖନ୍ତୁ। ମାନସିକ ଚାପ ସ୍ୱାସ୍ଥ୍ୟାବସ୍ଥାକୁ ଖରାପ କରିପାରେ। ଆଜି ଆପଣ ଅସହାୟ ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ମିଥୁନ ରାଶି। ରାଜନୈତିକ କ୍ଷେତ୍ରର ବ୍ୟକ୍ତିଙ୍କ ପାଇଁ ଦିନଟି ବିଶେଷ ଲାଭଦାୟକ ରହିବ। ସେଥିପାଇଁ ସମୟର ପୂର୍ଣ୍ଣ ସଦୁପଯୋଗ କରନ୍ତୁ। ଆପଣଙ୍କ ପ୍ରଭାବ କ୍ଷେତ୍ର ବୃଦ୍ଧି ପାଇବ। ଅଧିକାରୀ ବର୍ଗ ଆପଣଙ୍କ ସାଙ୍ଗଠନିକ ଏବଂ ନେତୃତ୍ୱ ଦକ୍ଷତାକୁ ପ୍ରଶଂସା କରିବେ। ପାରିବାରିକ ଜୀବନରେ ଜୀବନ ସାଥୀଙ୍କ ସହିତ ସମ୍ପର୍କରେ ମଧୁରତା ଆସିବ। ଏବଂ ପାରସ୍ପରିକ ଭୁଲ ବୁଝାମଣା ଦୂର ହେବ। ପ୍ରେମ ଜୀବନରେ ଏକ ନୂତନ ଆରମ୍ଭ ହେବ ତଥା ସମ୍ପର୍କ ସୁଦୃଢ଼ ହେବ। ପିତାମାତାଙ୍କ ଆଶୀର୍ବାଦ ନେଇ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ, ପୂର୍ଣ୍ଣ ସଫଳତା ପାଇବେ। କିନ୍ତୁ ସନ୍ତାନଙ୍କ ଭବିଷ୍ୟତ ସମ୍ବନ୍ଧିତ ଚାପ ଆପଣଙ୍କୁ ବ୍ୟଥିତ କରିବ। ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ ଏବଂ ଆଂଶିକ ଲାଭ ପାଇପାରିବେ। ରାଜନୈତିକ କ୍ଷେତ୍ରରୁ ଅର୍ଥ ରୋଜଗାର କରିବାରେ ସଫଳତା ମିଳିବ। ସାମାଜିକ ମାନ ସମ୍ମାନ ବୃଦ୍ଧି ପାଇବ। ବ୍ୟବସାୟ ସହଭାଗିତା ଲାଭଦାୟକ ହେବ। ଛାତ୍ରଛାତ୍ରୀମାନେ ବନ୍ଧୁମିତ୍ରଙ୍କ ସାହାଯ୍ୟ ସହଯୋଗ ପାଇବେ, କିନ୍ତୁ ଚର୍ମ ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। ଆଜି ଆପଣ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। କର୍କଟ ରାଶି, ଆଜି ବିରୋଧୀ ଓ ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାର ପ୍ରୟାସ କରିବେ, କିନ୍ତୁ ଆପଣ ନିଜ ବୁଦ୍ଧି ବଳ ଏବଂ ପରାକ୍ରମ ବଳରେ ସମସ୍ତ ସମସ୍ୟାର ସଫଳତା ପୂର୍ବକ ସାମ୍ନା କରିବାରେ ସକ୍ଷମ ହେବେ। ଯାତାୟାତ ଏବଂ ପର୍ଯ୍ୟଟନ ବ୍ୟବସାୟରେ ଜଡ଼ିତ ଲୋକଙ୍କ ପାଇଁ କିଛି ସୁଖଦ ସମାଚାର ପ୍ରାପ୍ତି ହେବ। ରୋଜଗାର କ୍ଷେତ୍ରରେ ଅନୁକୂଳତା ଆସିବ, କିନ୍ତୁ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ସମୟ ଭଲ ନୁହେଁ ତଥା ପୁନଃ ଯୋଜନାର ସମୀକ୍ଷା କରିବାର ସମୟ। ପାରିବାରିକ ଜୀବନରେ ଜୀବନ ସାଥୀଙ୍କ ସହିତ ଭୁଲ ବୁଝାମଣା ଦୂର ହେବ, କିନ୍ତୁ ସନ୍ତାନଙ୍କ ସ୍ୱାସ୍ଥ୍ୟ ଏବଂ ଭବିଷ୍ୟତ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ପ୍ରେମ ଜୀବନରେ ଏକ ନୂତନ ଆରମ୍ଭ ହେବ ତଥା ସମ୍ପର୍କ ସୁଦୃଢ଼ ହେବ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଆହୁରି ମଜବୁତ ହେବାକୁ ଲାଗିବ ଏବଂ ଉନ୍ନତିର ମାର୍ଗ ପ୍ରଶସ୍ତ ହେବ। ଆପଣ ଆର୍ଥିକ ଲାଭ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଉତ୍ତମ ଅନୁକୂଳ ରହିଛି, କିନ୍ତୁ ଅତ୍ୟଧିକ ଧାଁ ଦୌଡ଼ା ଏବଂ ମାନସିକ ପରିଶ୍ରମ କାରଣରୁ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରିପାରନ୍ତି। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ସିଂହ ରାଶି, ଆଜି ରୋଜଗାର କ୍ଷେତ୍ରରେ ଆପଣଙ୍କୁ ନିଜ ଦକ୍ଷତା ପ୍ରଦର୍ଶନ କରିବାର ଅବସର ମିଳିବ। ଅଧିକାରୀ ବର୍ଗରୁ ଆପଣଙ୍କୁ ପ୍ରୋତ୍ସାହନ ପ୍ରାପ୍ତି ହେବ। ବିଶେଷ କରି ଛାତ୍ରଛାତ୍ରୀମାନେ ଶୁଭ ପରିଣାମ ପାଇବେ। ଉଚ୍ଚ ଶିକ୍ଷାର ମାର୍ଗ ପ୍ରଶସ୍ତ ହେବ। ବାଣିଜ୍ୟ ବ୍ୟବସାୟରେ ଆସୁଥିବା ଅବରୋଧ ଦୂର ହେବାକୁ ଲାଗିବ। ପାରିବାରିକ ଜୀବନରେ ସନ୍ତାନ ସମ୍ବନ୍ଧିତ ସୁଖଦ ସମାଚାର ଆପଣଙ୍କୁ ଗୌରବାନ୍ୱିତ କରିବ, କିନ୍ତୁ ଆପଣ ଜୀବନ ସାଥୀଙ୍କ ସହିତ ସମ୍ପର୍କର ବିଶେଷ ଧ୍ୟାନ ରଖନ୍ତୁ ଏବଂ ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତୁ। ସାନ ଭାଇ ଭଉଣୀଙ୍କ ସହଯୋଗ ପ୍ରାପ୍ତି ହେବ। ଘରର ରକ୍ଷଣାବେକ୍ଷଣ ପାଇଁ ଆପଣ ଅର୍ଥ ଖର୍ଚ୍ଚ କରିବେ ଏବଂ ଭବିଷ୍ୟତ ସମ୍ବନ୍ଧିତ କିଛି ଚିନ୍ତା ଆପଣଙ୍କୁ ବ୍ୟଥିତ କରିବ। ପ୍ରେମ ଜୀବନ ସୁଖମୟ ହେବ ଏବଂ ଆପଣ ଭବିଷ୍ୟତ ଯୋଜନା ଉପରେ କାର୍ଯ୍ୟ କରିବେ। କାର୍ଯ୍ୟକ୍ଷେତ୍ରରେ ଶିଥିଳତା କାରଣରୁ ମନ ବ୍ୟଥିତ ରହିବ। ନଗଦ ଅର୍ଥର ଅଭାବ ବ୍ୟବସାୟ ଉପରେ ପ୍ରଭାବ ପକାଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ ଆପଣଙ୍କୁ ବିଶେଷ ସାବଧାନ ରହିବା ଉଚିତ। ଆଜି ଆପଣ ବାଳକମାନଙ୍କୁ ଭୋଜନ ଦାନ କରନ୍ତୁ, ଶୁଭ ଫଳ ପାଇବେ। କନ୍ୟା ରାଶି, ଆଜି କିଛି ମାନସିକ ଚିନ୍ତା ଆପଣଙ୍କୁ ବ୍ୟଥିତ କରିବ, ଯାହା ଫଳରେ ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ପ୍ରଭାବିତ ହେବ। କୌଣସି ପ୍ରକାର ବ୍ୟବସାୟିକ ଚୁକ୍ତିରୁ ଆପଣ ଦୂରେଇ ରୁହନ୍ତୁ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ପାଇବ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀମାନେ ସକ୍ରିୟ ରହିବେ। ଆପଣଙ୍କ ପରିଶ୍ରମୀ ସ୍ୱଭାବ, ଇଚ୍ଛା ଶକ୍ତି ଏବଂ ନିଷ୍ଠା ହେତୁ ଆପଣ ବ୍ୟବସାୟରେ ସଫଳତା ଅର୍ଜନ କରିବେ। ଏକାଗ୍ରତା ବଜାୟ ରଖିବା ପାଇଁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଅଧିକ ସଂଘର୍ଷ କରିବାକୁ ପଡ଼ିବ। ପାରିବାରିକ ଜୀବନରେ ମାତାଙ୍କ ସହିତ ସମ୍ପର୍କରେ ପ୍ରଗାଢ଼ତା ଆସିବ। ପିତାଙ୍କ ସାହାଯ୍ୟ ଏବଂ ମାର୍ଗଦର୍ଶନ ଦ୍ୱାରା ଆପଣ ଉପକୃତ ହେବେ। ପୁରୁଣା ବନ୍ଧୁମିତ୍ରଙ୍କ ସହିତ ଆପଣ ଦେଖା ସାକ୍ଷାତ କରି ପ୍ରସନ୍ନତା ଅନୁଭବ କରିବେ। ବିଦେଶରୁ ଶୁଭ ଖବର ପ୍ରାପ୍ତି ହେବ, କିନ୍ତୁ ଜୀବନସାଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ଚିନ୍ତାର କାରଣ ହୋଇପାରେ। ଭାଇମାନଙ୍କ ସହଯୋଗରୁ ପାରିବାରିକ ପରିବେଶରେ ଉନ୍ନତି ଆସିବ ଏବଂ ଆର୍ଥିକ ସ୍ଥିତି କ୍ଷେତ୍ରରେ ଆୟ ବୃଦ୍ଧି ପାଇବ ଏବଂ ଆର୍ଥିକ ଲାଭ ହେବ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥାରେ ମାନସିକ ଚାପରୁ ଆପଣ ଦୂରେଇ ରୁହନ୍ତୁ ଏବଂ ଯାନବାହନ ଚଳାଚଳରେ ସାବଧାନ ରୁହନ୍ତୁ, କାହିଁକି ନା ଦୁର୍ଘଟଣାର ସମ୍ଭାବନା ରହିଛି। ଆଜି ଆପଣ ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପାଇବେ। ତୁଳା ରାଶି, ଆଜି ଆପଣଙ୍କର ନୂତନ ବ୍ୟବସାୟିକ ସମ୍ପର୍କ ସ୍ଥାପିତ ହେବ। ଯାହା ଭବିଷ୍ୟତରେ ଆପଣଙ୍କୁ ରାଜକୀୟ ପକ୍ଷରୁ ଲାଭ ପାଇବାରେ ସହାୟକ ହେବ ତଥା ଆପଣଙ୍କ ପରାକ୍ରମରେ ବୃଦ୍ଧି ପାଇବ। ଆପଣ ନିଜର ସମସ୍ତ କାର୍ଯ୍ୟ ତତ୍ପରତା ସହିତ ସମାପ୍ତ କରିବେ ତଥା ଆପଣଙ୍କ ସାମାଜିକ ସର୍କଲ ବୃଦ୍ଧି ପାଇବ ଏବଂ ଆପଣଙ୍କ ପ୍ରଭାବ କ୍ଷେତ୍ରରେ ମଧ୍ୟ ବୃଦ୍ଧି ଘଟିବ। ଧୂପକାଠି, ଅତର ଏବଂ ସୁଗନ୍ଧିତ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ଜଡ଼ିତ ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ଆପଣ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି ଏବଂ ସେଥିରେ ସଫଳତା ପାଇବେ। ପାରିବାରିକ ଜୀବନରେ ସାନ ଭାଇ ଏବଂ ସାଙ୍ଗମାନଙ୍କ ସାହାଯ୍ୟରେ ସମସ୍ତ କାର୍ଯ୍ୟରେ ସଫଳତା ମିଳିବ। ଛୋଟ ପିଲାମାନଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ ଏବଂ ପରିବାରରେ ପ୍ରସନ୍ନତା ଲାଗି ରହିବ। ଆପଣ ପିତାମାତାଙ୍କୁ ସେବା କରିବାର ଏକ ଅବସର ପାଇବେ ତଥା ସେମାନଙ୍କ ଆଶୀର୍ବାଦରେ ପରିବାରରେ ସୁଖ ଏବଂ ସମୃଦ୍ଧତା ଲାଗି ରହିବ। କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ପ୍ରେମ ସମ୍ପର୍କ ପାଇଁ ସମୟ ବାହାର କରିବେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ପ୍ରଗତି ହେବ ଏବଂ କିଛି ସଞ୍ଚିତ ଯୋଜନାରେ ନିବେଶ କରିବା ଭବିଷ୍ୟତ ପାଇଁ ଲାଭଦାୟକ ହେବ। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି। ଆଜି ଆପଣ ସୂର୍ଯ୍ୟଦେବଙ୍କୁ ତିଳ ମିଶ୍ରିତ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ବିଛା ରାଶି, ଆଜି ଆପଣଙ୍କ ସ୍ୱଭାବରେ ଏକ ନୂତନ ମଧୁରତା ଆସିବ ଏବଂ ସମସ୍ତେ ଆପଣଙ୍କ ବାଣୀ କୌଶଳରେ ପ୍ରଭାବିତ ହେବେ। କଳାତ୍ମକ ରୂପରେ ଆପଣଙ୍କ ବ୍ୟବସାୟକୁ ବୃଦ୍ଧି କରିବାରେ ବିଶେଷ ସଫଳତା ମିଳିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ପାଇଁ ଏକ ଉତ୍ତମ ଅବସର ପାଇବେ। ଆପଣଙ୍କ ପ୍ରଭାବ ଏବଂ ଖ୍ୟାତି ବୃଦ୍ଧି ପାଇବ। ବିଦେଶରୁ ଆମଦାନୀ ଓ ରପ୍ତାନୀ ସମ୍ବନ୍ଧିତ କାର୍ଯ୍ୟରେ ବିଶେଷ ସଫଳତା ମିଳିବ। ପାରିବାରିକ ଜୀବନ ପିତାଙ୍କ ଠାରୁ ସ୍ନେହ ଏବଂ ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଜୀବନରେ ନୂତନ ସତେଜତା ଆସିବ। ଜୀବନସାଥୀ ଆପଣଙ୍କୁ ସମ୍ମାନ କରିବେ ଏବଂ ସମ୍ପର୍କ ଅଧିକ ମଜବୁତ ହେବ। ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ। ପ୍ରେମ ଜୀବନ ପାଇଁ ସମୟ ଉତ୍ତମ ଅନୁକୂଳ ରହିଛି ଏବଂ ପୂର୍ବରୁ ଲାଗି ରହିଥିବା ଦୂରତା ସମାପ୍ତ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ତଥା ପାରିବାରିକ ଧନ ବୃଦ୍ଧି ପାଇବ। ଆପଣଙ୍କ ସୁଖ ସୁବିଧାରେ ବୃଦ୍ଧି ଘଟିବ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବ, କିନ୍ତୁ ସତର୍କତା ବଜାୟ ରଖିବା ଉଚିତ। ଆଜି ଆପଣ ଗରିବ ଲୋକଙ୍କୁ ମିଠା ବା ଗୁଡ଼ ଦାନ କରନ୍ତୁ, ଶୁଭ ଫଳ ପାଇବେ। ଧନୁରାଶି, ଆଜି ଆପଣଙ୍କ ବ୍ୟକ୍ତିତ୍ୱରେ ସୁନ୍ଦର ପରିବର୍ତ୍ତନ ଦ୍ୱାରା ଆପଣଙ୍କ ଆଖପାଖର ଲୋକମାନେ ପ୍ରଭାବିତ ହେବେ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି କାର୍ଯ୍ୟରେ ସଫଳତା ଆଣିବ ଏବଂ ଆପଣଙ୍କ ଦୈନିକ ଦିନଚର୍ଯ୍ୟାରେ ସୁଧାର ଆସିବ। କର୍ମକ୍ଷେତ୍ରରେ ସକାରାତ୍ମକ ପରିବର୍ତ୍ତନ ଆସିବ। ରାଜନୈତିକ ଦିଗରୁ ଆର୍ଥିକ ଏବଂ ବ୍ୟବସାୟିକ ଲାଭ ମିଳିବ, କିନ୍ତୁ ଭାଗିଦାରୀ କାର୍ଯ୍ୟରେ କିଛି କ୍ଷତି ହେବାର ସମ୍ଭାବନା ରହିଛି। ପାରିବାରିକ ଜୀବନରେ ସନ୍ତାନ ପକ୍ଷରୁ କୌଣସି ସୁଖଦ ସମାଚାର ଆପଣଙ୍କ ଚିନ୍ତାକୁ ହ୍ରାସ କରିବ। ପିତାଙ୍କ ସହଯୋଗରୁ ଆପଣଙ୍କ ଅଟକିଥିବା କାର୍ଯ୍ୟରେ ପ୍ରଗତି ହେବ ଏବଂ ଜୀବନସାଥୀ ଆପଣଙ୍କ ବ୍ୟକ୍ତିତ୍ୱରେ ଆସିଥିବା ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ହେବେ, କିନ୍ତୁ ପରିବାରର ବରିଷ୍ଠ ସଦସ୍ୟଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତୁ ଏବଂ ପିତାମାତାଙ୍କ ସେବା କରନ୍ତୁ। ପରିବାରର ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣରେ ରହିବ। ଆର୍ଥିକ ଦୃଷ୍ଟିରୁ କୌଣସି ଅସୁରକ୍ଷିତ ନିବେଶ ପାଇଁ ସମୟ ଶୁଭ ନୁହେଁ ଏବଂ ଯଦି ନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ ପିତାଙ୍କ ପରାମର୍ଶ ଲାଭଦାୟକ ହେବ। ସ୍ୱାସ୍ଥ୍ୟାବସ୍ଥା ଦୃଷ୍ଟିରୁ ସଂକ୍ରମଣ ଏବଂ ଭୂତାଣୁ ଜନିତ ରୋଗ ସମସ୍ୟା ସୃଷ୍ଟି କରିପାରେ। ସେଥିପାଇଁ ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଆଜି ଆପଣ ଅସହାୟ ଲୋକଙ୍କୁ ଯଥାସମ୍ଭବ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ କିଛି ଆର୍ଥିକ କ୍ଷତିର ସମ୍ଭାବନା ରହିଛି। ଆପଣ ନିଜ ଭାଷା ଏବଂ ଭାଷା ଶୈଳୀ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକ ରହିଛି। ଅତ୍ୟଧିକ ଆତ୍ମବିଶ୍ୱାସର ପରିଣାମ ସ୍ୱରୂପ ଆପଣ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି, ଯାହା ଫଳରେ ଆପଣଙ୍କ ପାଇଁ କିଛି ସମସ୍ୟା ଉପୁଜିପାରେ। ପାରିବାରିକ ଜୀବନରେ ପିତାଙ୍କ ମାର୍ଗଦର୍ଶନ ଆପଣଙ୍କ ପାଇଁ ସହାୟକ ହେବ। ଜୀବନ ସାଥୀଙ୍କ ସହିତ ସମ୍ପର୍କ ସୁଦୃଢ଼ ହେବ, କିନ୍ତୁ ପାରିବାରିକ ଖର୍ଚ୍ଚ ଆପଣଙ୍କ ସମ୍ପର୍କକୁ ପ୍ରଭାବିତ କରିବ। ପରିବାରରେ କିଛି ସୁଖଦ ଖବର ପାଇ ମନ ଖୁସି ହେବ, କିନ୍ତୁ ଭାଇମାନଙ୍କ ସହିତ ବାଦ ବିବାଦର ସମ୍ଭାବନା ରହିଛି। ସେଥିପାଇଁ ଆପଣ ନିଜ ବାଣୀ ଓ କ୍ରୋଧରେ। ନିୟନ୍ତ୍ରଣ ବଜାୟ ରଖନ୍ତୁ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ପୂର୍ବରୁ ଅଟକିଥିବା ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି, କିନ୍ତୁ ନିବେଶ ସମ୍ବନ୍ଧିତ ନିର୍ଣ୍ଣୟରେ ବିଶେଷ ସାବଧାନ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାନସିକ ଚାପ ଏବଂ ଅସ୍ଥିରତା ଆପଣଙ୍କୁ ବ୍ୟଥିତ କରିବ। ରକ୍ତ ସମ୍ବନ୍ଧିତ ବ୍ୟାଧି ପ୍ରତି ସତର୍କ ରହିବାର ଆବଶ୍ୟକତା ରହିଛି। ଆଜି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭ ଫଳ ପାଇବେ। କୁମ୍ଭ ରାଶି, ଆପଣଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିରେ ସଫଳତା ହେତୁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ଘଟିବ ତଥା କାର୍ଯ୍ୟକ୍ଷେତ୍ରର ବିସ୍ତାର ହେବ। ଲାଭର ସ୍ଥିତି ଉତ୍ତମ ଅନୁକୂଳ ରହିଛି। ପୁରୁଣା ବନ୍ଧୁଙ୍କ ସାହାଯ୍ୟରେ ବ୍ୟବସାୟିକ ସମସ୍ୟାର ସମାଧାନ ହେବ ଏବଂ ଉଭୟ କାର୍ଯ୍ୟରେ ଗତି ଏବଂ ସଠିକତା ଆସିବ। ସାମାଜିକ କ୍ଷେତ୍ରରୁ ଆପଣଙ୍କୁ ପ୍ରୋତ୍ସାହନ ମିଳିବ। ପାରିବାରିକ ଜୀବନରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ ଏବଂ ଭାଇ ଭଉଣୀଙ୍କ ସହିତ ଉତ୍ତମ ସମୟ ଅତିବାହିତ କରିବେ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତି ହେବ। ପାରିବାରିକ ସୁଖ ସୁବିଧାରେ ବୃଦ୍ଧି ଘଟିବ ଏବଂ ପାରିବାରିକ ଦୂରତାର ସମାପ୍ତ ହେବ। ପ୍ରେମ ସମୟ ପାଇଁ ସମୟ ବାହାର କରିବାରେ ସକ୍ଷମ ହେବେ। ଆର୍ଥିକ ସ୍ଥିତି କ୍ଷେତ୍ରରେ ଆପଣଙ୍କ ଆୟ ବୃଦ୍ଧି ପାଇବ। ଦୀର୍ଘକାଳୀନ ଯୋଜନାରେ ନିବେଶ କରିବା ଲାଭଦାୟକ ପ୍ରମାଣିତ ହେବ ଏବଂ ମଧୁମେହରେ ପୀଡ଼ିତ ବ୍ୟକ୍ତିମାନେ ଆରାମ ପାଇବେ। ଆଜି ଆପଣ ତୁଳସୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ମୀନ ରାଶି, ଆଜି ବ୍ୟବସାୟ ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ଆପଣ ସାକ୍ଷାତ କରିବେ ତଥା ସେମାନେ ଆପଣଙ୍କ ବୁଦ୍ଧିମତା ଏବଂ ବାଣୀ କୌଶଳରେ ପ୍ରଭାବିତ ହେବେ। କର୍ମକ୍ଷେତ୍ରରେ ଦେଖାଦେଉଥିବା ସମସ୍ତ ପ୍ରକାର ସମସ୍ୟାର ସମାଧାନ ହେବ। ଯୋଗାଯୋଗ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଟେକ୍ନୋଲୋଜି କ୍ଷେତ୍ରରେ ଉଚ୍ଚ ଶିକ୍ଷା ପାଇବେ। ନୂତନ ଆବିଷ୍କାର ଏବଂ ନୂତନ ପଦ୍ଧତିରେ ବ୍ୟବସାୟ ତଥା ବ୍ୟବସାୟରେ ଉତ୍ତମ ପରିବର୍ତ୍ତନ କରିବେ। ପାରିବାରିକ ଜୀବନରେ ଆପଣ ପିତାମାତାଙ୍କୁ ସେବା କରିବାର ଅବସର ପାଇବେ। ପିତାମାତାଙ୍କ ସ୍ନେହ ଓ ଆଶୀର୍ବାଦ ପାଇବେ। ବିଦେଶରୁ ପରିବାର ସଦସ୍ୟଙ୍କ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବ ଏବଂ ପାରିବାରିକ ଜୀବନ ସୁଖମୟ ହେବ। ପ୍ରେମୀ ଆପଣଙ୍କ ସୃଜନଶୀଳତା ଦ୍ୱାରା ପ୍ରଭାବିତ ହେବେ, କିନ୍ତୁ ସମୟର ସଦୁପଯୋଗ କରନ୍ତୁ। ଆର୍ଥିକ ସ୍ଥିତି କ୍ଷେତ୍ରରେ ନିବେଶ ସମ୍ବନ୍ଧିତ ନିର୍ଣ୍ଣୟ ବିଶେଷଜ୍ଞଙ୍କ ପରାମର୍ଶରେ ନିଅନ୍ତୁ ଏବଂ ଅତ୍ୟଧିକ ଆତ୍ମବିଶ୍ୱାସରୁ ଆପଣ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଚକ୍ଷୁ ସମ୍ବନ୍ଧିତ କିଛି ସମସ୍ୟାର ସମ୍ଭାବନା ରହିଛି। ଆଜି ଆପଣ ଗରିବ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା ଆଜିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।